ଆମେ ଯାଉଛୁ କୁଟରେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଚିତ୍ରକୋଣ୍ଡା ଆମର ବର୍ଡ଼ର ଯେଉଁଟା ଅଛି ମାନେ ଆମର ଓଡ଼ିଶାର ଲାଷ୍ଟ ନା ସେ ମାଲକାନଗିରି ଡିଷ୍ଟ୍ରିକ୍ଟଟା ତ ତାହିଁରୁ ନାଇକି ବର୍ଡ଼ର ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ରଟି ଗୋଟେ ୱାଟରଫଲ୍ ଅଛି ଯେଉଁଟାକି ବହୁତ ମଜା ଆସିବ ଦେଖିଲେ ତ ଚାଲ ଆମେ ସେଠି ଦେଖିବା ଯିବା ହେଲା କି ଜଙ୍ଗଲ ଏରିଆ ବାବୁ ଏଠି ନେଟୱାର୍କ ବି ଆସୁନଥିବ ନାଇକି ତ ପାଖରେ ନାଇଁ ତା ମାନେ ବାଟରେ ନାଇଁ ସରକାର ଦଉଥିବେ ପଇସା ମାଗବା ପାଇଁ କିନ୍ତୁ ଆମେ ଗୋଟେ ଭାବିଛୁ ପଇସା ଅଛି ଦବା ପାଇଁ କିନ୍ତୁ ଆମର ଗୋଟେ ଜିନିଷ ଯେ ତାଙ୍କୁ ଦବା ନାହିଁ ମାନେ ନ ଦେଇକି ଯିବାର ସରକାର ଗୋଟେ ଆସିଲା ପରେ ରିଟର୍ନ ଦବା କିନ୍ତୁ ଏବେ ପାଇଁ ବର୍ତ୍ତମାନ ଟାଇମ୍ରେ ଦବାର ନାହିଁ ହେଲା ଚାଲେ ମାଟି ରୋଡ୍ ଷ୍ଟାର୍ଟ ହେଇଗଲା ହଁ ଫିଲ୍ଡ ଭଙ୍ଗା ଆସିବେ ବଲ୍ କୁଆଡ଼େ ଯିବାର ନାହିଁ ଦେଖ ଷ୍ଟାର୍ଟ ହେଇଗଲା ତରାବୁ ଷ୍ଟାର୍ଟ ହେଇଗଲା ଚିତ୍ରକୋଣ୍ଡା ଠୁ 45 କିଲୋମିଟର ହେଲା ପରେ ତରାବୁ ଏଇଟା ଯିବାର ଆସ୍ତା ହେଲା ଆମେ ଏତେ ଜଙ୍ଗଲ ଭିତରେ ଆସୁଛୁ ହେଲେ ମୁଁ ଏଇଟା ଆଶା କରୁନଥିଲି ଯେ ଏଇଠି ବି ଦେଖିବାକୁ ମିଳିବ ବୋଲି ଏଇଟା ଛୋଟ ଘୋଡ଼ା ସେଇଟା ଦେଖାଯାଉଛି ଏ ସେ ବଡ଼ ଘୋଡ଼ା ଆସୁଛି ଚାଲ ଘୋଡ଼ା ପାଖରେ ଯିବା ଆସ ଆଜ୍ଞା।
ଏପଟେ ନା ଗୁଞ୍ଜିବେଡ଼ା ବାଟ ପଡ଼େ ଭିଡ଼ିଓ ଭିଡ଼ିଓ କରିବା ଦେଖା ଗୁଞ୍ଜିବେଡ଼ା ବାଟ ପଡ଼େ 2 କିଲୋମିଟର ଅଛି ଆହୁରି Waterfall, both interesting. ଆମର ୱାଟରଫଲ୍ ଯାଇଥିଲୁ, ବାଟରେ ମିଳିଲା ୱାଟର ମାନେ ୱାଟର ସାଇଡ଼ରେ ପଣସ ଗଛ ମିଳିଲା, ସେଠି ଗୋଟେ କାଢ଼ିକି ଯାଇଥିଲୁ।